ଝାରସୁଗୁଡ଼ା ଜିଲ୍ଲାରେ ନୂତନ ପ୍ରେସ୍ ଗୃହ ଉଦ୍ଘାଟିତ। ସାମ୍ବାଦିକଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନର ପ୍ରଶଂସନୀୟ ପଦକ୍ଷେପ। ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ପାଇଁ ଏକ ଖୁସି ଖବର। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ନବନିର୍ମିତ ପ୍ରେସ୍ ଗୃହ ସୋମବାର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ପରେ ଫିତା କାଟି ନୂତନ ପ୍ରେସ୍ ଗୃହର ଔପଚାରିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଏକ ସଶକ୍ତ ସ୍ତମ୍ଭ। ପ୍ରଶାସନ ଓ ସାଧାରଣ ଜନତାଙ୍କ ମଧ୍ୟରେ ସଠିକ୍ ସୂଚନା ପହଞ୍ଚାଇବାରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂତନ ପ୍ରେସ୍ ଗୃହ ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ, ପ୍ରସ୍ତୁତି ଓ ପ୍ରଶାସନିକ କାର୍ଯ୍ୟକ୍ରମର କଭରେଜରେ ଅଧିକ ସୁବିଧା ପ୍ରଦାନ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ନବନିର୍ମିତ ପ୍ରେସ୍ ଗୃହରେ ସାମ୍ବାଦିକମାନଙ୍କ ପାଇଁ ବସିବା, ସମ୍ବାଦ ପ୍ରସ୍ତୁତି, ବୈଠକ ଏବଂ ଆବଶ୍ୟକ କାର୍ଯ୍ୟ ସମ୍ପାଦନ ପାଇଁ ଆଧୁନିକ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହା ଫଳରେ ଜିଲ୍ଲାପାଳ କାର୍ଯ୍ୟାଳୟରେ କଭରେଜ ପାଇଁ ଆସୁଥିବା ସାମ୍ବାଦିକମାନେ ଅଧିକ ସୁବିଧାଜନକ ପରିବେଶରେ କାମ କରିପାରିବେ। ଦୀର୍ଘ ଦିନ ଧରି ସାମ୍ବାଦିକମାନଙ୍କ ପକ୍ଷରୁ ଏଭଳି ଏକ ପୃଥକ ପ୍ରେସ୍ ଗୃହର ଦାବି ହୋଇ ଆସୁଥିଲା। ଜିଲ୍ଲା ପ୍ରଶାସନ ସେହି ଦାବିକୁ ସକାରାତ୍ମକ ଭାବରେ ବିଚାର କରି ଏହାକୁ ବାସ୍ତବ ରୂପ ଦେଇଥିବାରୁ ସାମ୍ବାଦିକମାନେ କୃତଜ୍ଞତା ପ୍ରକାଶ କରିଥିଲେ। ସେମାନଙ୍କ ମତରେ ଏହି ପଦକ୍ଷେପ ଜିଲ୍ଲାର ଗଣମାଧ୍ୟମ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଏବଂ ପ୍ରଶାସନ ଗଣମାଧ୍ୟମ ମଧ୍ୟରେ ସମନ୍ୱୟକୁ ଅଧିକ ମଜବୁତ କରିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଲୋକସମ୍ପର୍କ ବିଭାଗର ଅଧିକାରୀ, ବିଭିନ୍ନ ପ୍ରିଣ୍ଟ, ଇଲେକ୍ଟ୍ରୋନିକ ଏବଂ ଡିଜିଟାଲ ମିଡିଆର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଏବଂ ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଥିଲେ। ସମସ୍ତେ ନୂତନ ପ୍ରେସ୍ ଗୃହକୁ ସ୍ୱାଗତ କରିବା ସହ ଏହା ଝାରସୁଗୁଡ଼ାର ଗଣମାଧ୍ୟମ କ୍ଷେତ୍ରରେ ଏକ ସକାରାତ୍ମକ ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ।